ଆଜ୍ଞା ଆପଣ କେବେ ପର ଘରେ ମଙ୍ଗଳବାର ପାଳିଛନ୍ତି? ପାଳିନାହାନ୍ତି? ମୁଁ ବି ପାଳିନି, କିନ୍ତୁ ପାଳିବା ଲୋକଙ୍କୁ ପ୍ରବଳ ଦେଖିଛି। ହେଲେ ଆଜି ଗୋଟେ ଏମିତିଆ ଲୋକଙ୍କୁ ଦେଖିଛି, ଏ ଠାକୁରଙ୍କୁ ବି ଏକା ଛାଡ଼ୁନାହାନ୍ତି, ଠାକୁରଙ୍କ ଘରେ ବି ମଙ୍ଗଳବାର ପାଳି ଦେଉଛନ୍ତି। ମାନେ ଦେଖୁନାହାନ୍ତି, ଏ ଘର ଦେଖନ୍ତୁ, ତାପରେ କହୁଛି। ଆଜ୍ଞା ଘରର କାନ୍ଥକୁ ଦେଖନ୍ତୁ, ଫୋକସ୍ ଅଫ୍ ଦ କାନ୍ଥ। ଆଜ୍ଞା ଏଇଟା ଯୋଉ ଭାଗବତ ଟୁଙ୍ଗି ପାଇଁ ଲେଖା ହେଇନି, ସେଇଟା ଭାଗବତ ଟୁଙ୍ଗିର ଘର ନୁହଁ। ସେଇଟା ମରାମତି କିଛି ଭାଗବତ ଘର ପାଇଁ ହେଇନି, କି ଭାଗବତର ଘରର କୌଣସି ତା ଦେହରେ କିଛି ନାହିଁ। ସେଇଟା ହେଉଛି ଗୋଟେ ଗଣେଶଙ୍କ ପାଇଁକି ମନ୍ଦିରଟାଏ, ଆଉ ସେ ଘର ପୁଣି ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି, ସେଇଟା ଗଣେଶ ଠାକୁରଙ୍କର। କିନ୍ତୁ ଏମାନେ କେଡ଼େ ଚାନାକିଆ ଲୋକ, ଭାଗବତ ଘର ମରାମତି ନା କହିକି ସେଠି ଯେଉଁ ଚିତ୍ର ଆଙ୍କି ଫଟୋ କାଢ଼ି ପଇସା ଖାଇଦେଇଛନ୍ତି। ଲୋକ କହୁଛନ୍ତି ଆମେ ଯାଇକି ବିଡ଼ିଓଙ୍କୁ କମ୍ପ୍ଲେନ୍ କଲୁ, କିନ୍ତୁ କହିମିନି। ସେଇମାନେ କହିବେ, ଆପଣ ଶୁଣିବେ ନା ଶୁଣୁନାହାନ୍ତି? ଯେଉଁମାନେ ଏଇଟା ହେଉଛି ଆମର ଗଣେଶ ମନ୍ଦିର, ଗଣେଶ ଠାକୁର ପୂଜା ପାଆନ୍ତି 10-15 ବର୍ଷ ହେଲା। ଏବେ ତାକୁ ଆଖିଆ ଦେଇକି ଗୋଟେ ଭାଗବତ ଟୁଙ୍ଗି ଆଖିଆ ଦେଇକି ଲକ୍ଷେ ଟଙ୍କା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ। ହେ ବୋପାଲୁ, ହେଇଟି ଭାଇନା କହିଲେଣି ଏଇଟା ହେଉଛି ଗଣେଶ ମନ୍ଦିର, ହେଲେ ମଉସା କେମିତି ପୁରା ଚାଞ୍ଚଲ୍ୟକର କଥା କହିବେ ଶୁଣନ୍ତୁ। କିଏ ଭାଗବତ ଟୁଙ୍ଗି? ଏଇଟା ଭାଗବତ ଟୁଙ୍ଗି ନୁହେଁ, ଏ ହେଉଛି ଗଣେଶ ମନ୍ଦିର, ଆମ ପଟା ଜମି। ଆଲୋ ମାଲୋ, ତାଙ୍କେ ଜମି ତାଙ୍କେ କହିବେନି, ଏଇଟା ମୋର ବୋଲି ମୋର ଜିନିଷଟାକୁ ମୁଁ କହିବିନି? ଏଇଟା ମୋର ଜିନିଷଟା ଗୋଟେ କିଏ ପକେଇଦେବ? ମୁଁ ଏଇଟା ଡ୍ରେସ୍ଟା ପିନ୍ଧିଛି, ପଛଆଡ଼ୁ କିଏ ଗୋଟେ ଇଣ୍ଡୋର ଷ୍ଟିକର୍ଟା ମାରିଦେବ, ସେଇଟା କ'ଣ ତାର ହେଇଯିବ? ଏତେ ଗହଳି ଭିତରେ କିଏ ଗୋଟେ ମାରିଦେଇଥିବ? ହେଲେ ଡ୍ରେସ୍ଟା ତ ମୋର ନା। ସେମିତି ତାଙ୍କେ ଶୋଇଲା ସମୟରେ ରାତିରେ କିଏ ନେଖିଦେଇ ପଡ଼ିଲେ ସିଏ କ'ଣ ମାନିଯିବେ? ହଉ ଛାଡ଼ୁଟି ମଉସା ଆଣିବ ଯାଏ ମଉସା। ଆରେ ତମେ କହୁଛ ତମର ନିଜ ପଟ ଜମି, କାନ୍ଥରେ କିଏ ଲେଖିଦେଇଗଲା ତମେ ଦେଖିପାରିଲନି? କିଏ ଭାଗବତ ଟୁଙ୍ଗି? ଏଇଟା ଭାଗବତ ଟୁଙ୍ଗି ନୁହେଁ, ଏ ହେଉଛି ଗଣେଶ ମନ୍ଦିର, ଆମ ପଟା ଜମି। ଏ ଲେଖା ହବ ତ କେତେ କିଏ ଲେଖିଦେବ ଟାଉଟରି କଥା, କିଏ ଲେଖି ନେଲେ ଆମେ ଦେଖିଛୁ ନା। ଗୋପାଳ ମଉସା ପୁରୀ ରାଗିଗଲେ, ସରି ମଉସା ଗୋପାଳ, ମୁଁ ଏଇଟା ଭିଡ଼ିଓ ଫିଡ଼ିଓ କମ୍ପ୍ଲେନ୍ କରିବା କଥା, ସତ କଥା କି ନାହିଁ? ସେଇଠି ଭାଇ କହୁଛନ୍ତି ଶୁଣୁନାହାନ୍ତି, ଭିଡ଼ିଓ କମ୍ପ୍ଲେନ୍ କରିଥିଲେ ବା। ଆମେ ତ ବିଡ଼ିଓଙ୍କ ପାଖରେ ଗୋଟେ ଦରଖାସ୍ତ ଦେଇ ଆସିଛୁ, ବିଡ଼ିଓଙ୍କ ପାଖରେ ଗୋଟେ ଦରଖାସ୍ତ ଦିଆହେଇଛି, ଜେଇ ବି ଦିଆହେଇଛି। ବିଡ଼ିଓ କହିଲେ ଯେ ଠିକ୍ ଅଛି, ଏଇଟା ଆମେ ତଦନ୍ତ କରିକି ଇନକ୍ୱାରୀ କରିକି ଆମେ ଯାହା କହିବୁ। ହେ ଭାଇରେ ପାସୁରି ଯାଇଥିଲି ତଦନ୍ତ। ବିଡ଼ିଓ କହିଲେ ଯେ ଠିକ୍ ଅଛି, ଏଇଟା ଆମେ ତଦନ୍ତ କରିକି ଇନକ୍ୱାରୀ କରିକି ଆମେ ଯାହା କହିବୁ। ତଦନ୍ତ ନା ଶୁଣିଲେ ବିଶ୍ୱାସ କର ମୋ ଚୁଟି ଛିଡ଼ା ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି ମୋର। ବିଡ଼ିଓ ସାର୍, ତମେ ଯେଉଁ ତଦନ୍ତ କରିବନି ସେଇଟା ଚୁଲିକି ଯିବ, ସେଇଟା ମୋତେ ଜଣା ଅଛି ଏକା। ହଁ ସବୁ ତମେ ଜାଣିଛ, ନାଟ ଲଗାଇଛ, ସବୁ ଜଣା ଅଛି ମୋତେ। ଆରେ ଠାକୁରଙ୍କୁ ବି ଛାଡ଼ୁନ, ଆରେ ଯେଉଁ ତମେ କହୁଛ ମରାମତି ପାଇଁ 100,000 ଟଙ୍କା, ଆରେ ନୂଆ ଚିକି ଚିକିଆ ଘରଟା କେଣା ବି ଜଣେ ହାତ ମାରିକି କହିଦେବ? ଆରେ ତମେ କ'ଣ ତାକୁ ମରାମତି କଲ? ଏମିତି ମରାମତି କରି ଚିକି ଚିକି କରିକି ନୂଆ କରିଦେଲ? ପୁଟି ମାରିକି ସାଇଜ କରିଥିବ ନା? ଆଜ୍ଞା, ଇଏ ହେଉଛି ବାଲେଶ୍ୱର ସ୍ୱରର ଗୋପାଳପୁର ଗ୍ରାମ ପଞ୍ଚାୟତର ଘଟଣା। ଭାଗବତ ଟୁଙ୍ଗି ଉନ୍ନତିକରଣ ମରାମତି ନାଁରେ ଏମାନେ 100,000 ଟଙ୍କା ଉଠେଇକି ଚଳୁ କରିଦେଇଛନ୍ତି। ଯେତେବେଳେ ଲୋକମାନେ ହାଉ ହାଉ ହେଲେ, ସେତେବେଳେ ସମସ୍ତେ କହିଲେ କି ଆମେ ବିଡ଼ିଓଙ୍କୁ କହିବା। ବିଡ଼ିଓ ସାର କ'ଣ କହିଲେ? ଲୋକମାନେ ତ କହିଲେ, ଆପଣମାନେ ଶୁଣିଲେ, ମୁଁ ଟିକେ ପଞ୍ଚାୟତ ଅଧିକାରୀ ସାର୍ଙ୍କୁ ଟିକେ ପଚାରିଦିଏ ସେ କ'ଣ କହୁଛନ୍ତି। ସାର୍, ଏଇ ଯେଉଁ ମରାମତି ବାବଦରେ 100,000 ଟଙ୍କା ଆଇଥିଲା, ସେ ମଉସା କହୁଛନ୍ତି ସେଇଟା ତାଙ୍କର ଖୋଦ ପର୍ସନାଲ ଜମି, ସେ ଘର ହେଉଛି ଗଣେଶ ଠାକୁରଙ୍କର। ତମର ଏମିତି କ'ଣ ଘଟଣା କ'ଣ ଚାଲିଛି? ବିଲ୍ ହେଇନି, ପେମେଣ୍ଟ ବି ହେଇନାହିଁ। ଆମର ଲେଖା ହେଇଛି, ଫାଇଲ ଲେଖା ହେଇଛି ସରଙ୍ଗପୁର, ଆଉ ସେଇଠି କ'ଣ ସେଟା ଆଉ ଆମେ ଆଉ ଜାଣି କହିପାରିବା ନା। ହେ ଶୁଣ ବା, ଶୁଣ ଶୁଣ, କ'ଣ ହେଇନି? ବିଲ୍ ହେଇନି, କାନ୍ଥରେ କିଏ କାହିଁକି ଲେଖୁଥିଲ? କ'ଣ ପାଇଁ ଲେଖୁଥିଲ ବା? କାମ ଚାଲିଛି, ବିଲ୍ ହେଇନି, ପେମେଣ୍ଟ ବି ହେଇନାହିଁ। ଆମର ଲେଖା ହେଇଛି, ଫାଇଲ ଲେଖା ହେଇଛି ସରଙ୍ଗପୁର, ଆଉ ସେଇଠି କ'ଣ ସେଟା ଆଉ ଆମେ ଆଉ ଜାଣି କହିପାରିବା ନା। ଖାଇଦେଇଛ କି ପଇସା? ଧୋବଲା ନୋଟ ତାକୁ ପକେଟକୁ ପଳେଇଛି ବୋଧେ। କାମ ଚାଲିଛି, ବିଲ୍ ହେଇନି, ପେମେଣ୍ଟ ବି ହେଇନାହିଁ। ଆମର ଲେଖା ହେଇଛି, ଫାଇଲ ଲେଖା ହେଇଛି ସରଙ୍ଗପୁର, ଆଉ ସେଇଠି କ'ଣ ସେଟା ଆଉ ଆମେ ଆଉ ଜାଣି କହିପାରିବା ନା। କିଏ କହିବ? ମୁଁ ଆମ ଗାଁକୁ ଆସୁନ, ମୋ ଜେଜ ଜାଣିଥିବ କହିଦେବ। ମଲା ତମ ଗାଁର କଥା, ତମେ ସେ ଜାଗାରେ ସବୁ ଜାଣିବା କଥା, ତମେ କହିପାରିବନି। ଯାହାର ଘର ସିଏ କହୁଛନ୍ତି ସିଏ ଜାଣିନାହାନ୍ତି, କିଏ ନେଖି ଦେଇକି ଯାଇଛି? ଗାଁ ଲୋକ କହୁଛନ୍ତି ସେଇଟା ହେଉଛି ଗଣେଶ ଠାକୁରଙ୍କର, ବିଡ଼ିଓ ସାର କହୁଛନ୍ତି ତଦନ୍ତ ହବ,
ହବ କ'ଣ ଚାଲିଛି କି ରାଜନୀତି ଆଉ କ'ଣ ଆଲୋ ମୁଁ ଥଟରେ ଥଟରେ ସତଗୁଡ଼ା କହିଦେଉଛି ଆହୋ ଏ ରାଜନୀତି ଚାଲିଛ ଗୋଟେ ନାଇଁ ପଇସା ଆଣି ଖାଇଦେବ ପର ଘରକୁ ନିଜ ଘର କହିଦେବ କିଛି କାମ ନ ନେଖିକି କାନ୍ଥ ବାଡ଼ରେ ନେଖିଦେବ ମାନିଆ ପଡ଼ିବ ତମ ଟ୍ୟାଲେଣ୍ଟକୁ କିଏ ଭାଗବତ ଟୁଙ୍ଗି ଏଇଟା ଭାଗବତ ଟୁଙ୍ଗି ନୁହେଁ ଏହା ହେଉଛି ଗଣେଶ ମନ୍ଦିର ଆମ ପଟା ଜମି ଏ ଲେଖା ହବ ତ କେତେ କିଏ ଲେଖିଦେବ ଟାଉଟରୀ କଥା କିଏ ଲେଖିନେଲା ଆମେ ଦେଖିଛୁ ନା ତମେ ଆବାସ ଫାବାସ କରୁଥିଲ ସବୁ ଠିକ ଅଛି ସେଣ୍ଟରରୁ ଆସିବ ଘର ତମେ କିନ୍ତୁ ତମର ବିଜୁ ପକ୍କା ଘର ନେଖିଦେବ ବହୁତ ଏମିତି ଅଛି କିନ୍ତୁ ଠାକୁରଙ୍କୁ ବି ଛାଡ଼ିଲନି ଏରା କାହାକୁ ଛାଡ଼ିବେନି ଆଜ୍ଞା ଏମାନଙ୍କୁ ଛାଡ଼ିବେନି ଇଏ ଯେମିତି କାହାକୁ ଛାଡ଼ିବେନି ଚାନ୍ଦିନୀ ସେମିତି ଏମାନଙ୍କୁ ଛାଡ଼ିବନି ଯେଉଁଠି ଯେଉଁ ପାଲା କରିବ ତମ ପଛେ ପଛେ ମୁଁ ଧାଇଁବି ମୁଁ ଧାଇଁ ଧାଇଁକି ଧଇଁସ ହେଇଗଲିଣି।